Hello friends, good evening, welcome to a new vlog. ବହୁତ ଦିନ ପରେ ଆଜି କରାହେଲା। ତ ଏମିତି କିଛି ତା କଣ୍ଟେଣ୍ଟ ଟିକେ ଠିକ୍ ସେ ମାନେ ଆସୁନଥିଲା ତ ମନକୁ, ତ ସେଇଟା ଟିକେ ୟୁଟ୍ୟୁବ ବହୁତ ଦିନ ହେଲା ଟିକେ ଅଳ୍ପ ଭିଡ଼ିଓ ବ୍ଲଗ୍ ପକା ହଉଥିଲା। ବାବା, ବାୟାଣୀ ଅଛନ୍ତି। ହଁ, ତ ଏବେ ଆମେ ଗୋଟେ ଖାସ୍ ଜିନିଷ ଖାଉଛୁ, ଆପଣଙ୍କୁ ଦେଖିବା ପାଇଁ ବ୍ଲଗଟା କଲି ମୁଁ। ତ ଦେଖନ୍ତୁ, ଆପଣଙ୍କୁ କ'ଣ ଖାଉଛି ମୁଁ ଦେଖନ୍ତୁ। ବ୍ୟାକ୍ କ୍ୟାମେରା ଟିକେ କରିଦଉଛି, ଆପଣ ଦେଖନ୍ତୁ। ଇଏ ହଉଛି ଆମର ଆଜି ଖାଇବା, ମୁଢି ମିକ୍ସଚର, ପିଆଜ ଗୋଳା ହେଇଛି। ଏପଟେ କୁରକୁରେ ଥୁଆ ହେଇଛି, ଏପଟେ ମୋ ଝିଅ ସୋୟା ଷ୍ଟିକ୍ ଖାଉଛି। ଆମେ ସବୁ ମିଶିକିରି ଖାଉଛୁ ଆଉ ଆକର ବ୍ଲଗ ଦେଖୁଛୁ, ଅରମାନ ମଲ୍ଲିକର। ଆମେ ପ୍ରାୟ ସମୟ, ମୁଁ ଦେଖେନି, ମୁଁ ମିସେସ୍ ଦେଖେ ତାର ବ୍ଲଗ ସବୁ। ତ ସେପଟେ ସିଏ ଦେଖୁଛି, ଏପଟେ ମୁଁ ଖାଲି ଆପଣଙ୍କ ସହିତ ଟିକେ କଥା ହେଇ ପଡ଼ିବା ଆମ ଫ୍ରେଣ୍ଡସ୍ ମାନଙ୍କ ସହିତ। ମତେ ତାଙ୍କର ସବୁ ବ୍ଲଗ ବହୁତ ଭଲ ଲାଗେ। ତାପରେ ସେ ପ୍ରାୟ ବ୍ଲଗ ଦେଖେ ତାଙ୍କର, ଅରମାନ ମଲ୍ଲିକର। ତ ମୁଁ ଭାବିଲି ଆଜି ଟିକେ ଆଜି ବ୍ଲଗର ସାଙ୍ଗମାନଙ୍କ ସହିତ କଥା ହେଇ ପଡ଼ିବା। ବହୁତ ଦିନ ହେଲା ମୁଁ ୟୁଟ୍ୟୁବରେ ଆସିନଥିଲି। କଥା ବି ବ୍ଲଗିଂ ମାନେ ଭିଡ଼ିଓ ପକା ହଉଥିଲା, ହେଲେ ଅଲଗା ଟାଇପ୍ର ରିଲ୍ସ ଏ ଟାଇପ୍ ସବୁ ଭିଡ଼ିଓ ପକା ହଉଥିଲା, ବ୍ଲଗିଂ ପକା ହେଇନଥିଲା, ବହୁତ ଦିନ ହେଇଗଲାଣି। ନାଇଁ, ତୁ ଖା, ତୁ ଖା। ମୁଁ ତ ପ୍ରାୟ ସବୁ ମୁଢି ମିକ୍ସଚର ହିଁ ଖାଏ। ଯେତେବେଳେ ଇଏ ଘରକୁ ଯାଏ, ମୋ ଝିଅର ଛୁଟି ଥିଲେ ସ୍କୁଲ ଘରକୁ ଯାଏ, ଗାଁକୁ ଯାଏ, ତ ମୁଁ ଏଠି ଏକା ରୁହେ ଗଞ୍ଜାମରେ। ମୁଁ ପ୍ରାୟ ସବୁ, ମତେ ରୋଷେଇ ଜଣା ନାହିଁ, ମୁଁ ମୁଢି ମିକ୍ସଚର ବାସ୍ ଗୋଳେଇ ଦେଲି, ଖାଇଦେଲି। ମାନେ ସବୁଠୁ ଶସ୍ତା ସୁନ୍ଦର ଖାଇବା, ବେଶୀ ଖର୍ଚ୍ଚ ବି ନାହିଁ, ଟେନସନ ବି ନାହିଁ। ଡେଲି ବି ତେଲ ଜିନିଷ କେତେ ଖାଇବ? ଅଲଗା ଜିନିଷ, ତେଲ ଜିନିଷ ଇଏ ଖାଇଲା ବେଳକୁ ପେଟି ମାନେ ହେଭି ହେଭି ଲାଗୁଛି। ତ ମୁଢି ମିକ୍ସଚର ଟିକେ ଖାଇଦେଲେ ହାଲକା ଲାଗିବ ଟିକେ। ତ ମୁଁ ପ୍ରାୟ ସମୟ ଖାଏ, କାରଣ ଦେଶୀ ପିଲା ଆମେ, ଦେଶୀ ଖାଦ୍ୟ ଖାଇବା। ଆମେ ତ ବାବୁ ଘର ଛୁଆ ନୁହଁ, ଆମେ ଦେଶୀ ପିଲା ସବୁ, ଦେଶୀ ଘର ଖାଇବା ଖାଇବା। ଆମେ ତ ଏମିତି ବାହାର ଆଉଟ ସାଇଡ୍ ଲୋକ ନୁହଁ, ଗାଁ ପିଲା। ତ ଗାଉଁଲି ଖାଦ୍ୟ ଆମକୁ ପସନ୍ଦ ସବୁବେଳେ। ଆଉ ୟାର ଟିକେ ଗାଉଁଲି ଖାଦ୍ୟ ପସନ୍ଦ ନାହିଁ, ମୋମୋ ଫୋମୋ ମୋର ସେଗୁଡ଼ା ଚଏସ୍ ନାହିଁ। ଦେଶୀ ଖାଇବା ରହିବ, ପୁରା ଷ୍ଟ୍ରଙ୍ଗ ରହିବ। ଆଉ ଆଜିକାଲି ତ ସବୁ ଖାଇବା ତେଲ ଜିନିଷ ସବୁଥିରେ ରହୁଛି, ମାନେ ଡିଜିଜ୍ ଅଧିକା। ତ ବ୍ଲଗିଂଟା ସେଠି ବହୁତ ଦିନ ହେଲା କରିବାକୁ ଇଚ୍ଛା ହଉଥିଲା, ମୁଡ୍ ଭାଙ୍ଗି ଯାଉଛି, କାରଣ ସବସ୍କ୍ରାଇବର ବେଶୀ ନା ହଉନାହାନ୍ତି। ଆମେ ସେଥିପାଇଁ ଟିକେ ମୁଡ୍ ଭାଙ୍ଗି ଯାଉଛି ମଝିରେ ମଝିରେ। ତ ଫେର ଆଜି ନାଇଁ କଲି ଟିକେ କଥା ହେଇପଡ଼ିବା ସାଙ୍ଗମାନେ, ଯୋଉମାନେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ସହିତ କଥା ହେଇପଡ଼ିବା। ଆଗକୁ ଆମର ଆସୁଛି ଆହୁରି ବ୍ଲଗିଂ ଆସିବ, ତ କରାହବ ବ୍ଲଗିଂ। ଦି ତିନିଟା କଣ୍ଟେଣ୍ଟ ଦେଖା ହେଇଛି, ଭାବା ହେଇଛି, କରାହବ। ତ ଏଇ ଥିଲା ଆଜିର ବ୍ଲଗ। ଏମିତି ତ ଆମେ ସବୁ ତ ଚାଲିଛି ଆମ ନିତିଦିନିଆ କାମ, ଖାଇବା ପିଇବା, ଏଟା କିଛି ନୂଆ ନାହିଁ ଜିନିଷ। ହେଲେ ଆପଣଙ୍କ ସହିତ ଜଷ୍ଟ ଟିକେ ଇଣ୍ଟରାକ୍ଟ ହେବା ପାଇଁ ଜଷ୍ଟ ଗୋଟେ ଭିଡ଼ିଓ କରିଦେଲି ମୁଁ, ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ବ୍ଲଗିଂ କଥା ବ୍ଲଗିଂ ଜରିଆରେ। ଏମିତି କିଛି ଖାସ୍ ନାହିଁ ବ୍ଲଗିଂ, ଏଇଟା ହିଁ ବ୍ଲଗିଂ ଥିଲା ଆଜିର। ବହୁତ ଦିନ ହେଲା କଥା ହଉନଥିଲି, ତ ଏମିତି ଏଇଟା ଆପଣ ମୁଁ ଖାଇନି, ବହୁତ ରାଗ ଲାଗିଲାଣି, ମୋ ଆଖିରୁ ବହୁତ ଲୁହ ବାହାରୁଛି। ତ ଏମିତି ଆମକୁ ଭଲ ପାଇବା ଦଉଥାନ୍ତୁ, ଆମ ଚ୍ୟାନେଲ ପ୍ଲିଜ ସପୋର୍ଟ କରୁଥାନ୍ତୁ। ଆପଣମାନେ ସପୋର୍ଟ କରୁଛନ୍ତି। ମୋ ସମସ୍ତେ। ଏବେ ଘରକୁ ଗେଷ୍ଟ ବି ଆସିଥିଲେ, ଏବେ ରିସେଣ୍ଟ ଯାଇଛନ୍ତି। ତ ମାନେ ମୋ ଶଳା ଆଉ ଶାଳୀ ଆସିଥିଲେ ଘରକୁ, ସେମାନଙ୍କର ଲାଇକ୍ ନାହିଁ ଭିଡ଼ିଓ ଫିଡ଼ିଓ କରିବା ପାଇଁ, ତ ସେଇଟା ବି ବନ୍ଦ ଥିଲା। ସେଥିପାଇଁ ମଝିରେ କିଛି ଦିନ ହେଲାନି, 15-20 ଦିନ ଏମିତି ଡିଷ୍ଟାନ୍ସ ହେଇକି ବନ୍ଦ ଥିଲା ଭିଡ଼ିଓ ଆମର। ଖୁବ୍ ମାରିଲୁ ନା। ତ ଆପଣମାନେ ଏମିତି ଭଲ ପାଇ ଦିଅନ୍ତୁ, ଭଲ ପାଇ ଦଉଛନ୍ତି ବି ଆମ ସବସ୍କ୍ରାଇବ ବଢି ସେମାନେ କହୁଛନ୍ତି ଯେ ଭିଡିଓ ତମେ ବନାଅ, କିନ୍ତୁ ଆମକୁ ସ୍କ୍ରିନରେ ଆଣ। ହଁ, ସେ କହିବା କଥା ଯେ ଭିଡ଼ିଓ ତମେ କର, ଆମକୁ ସ୍କ୍ରିନ୍ ଆଣନି। ତା କଣ ପ୍ରୋବ୍ଲେମ ଥିବ ତାଙ୍କର, ସେ ସ୍କ୍ରିନରେ ଆସିବା ପାଇଁ ନାହିଁ କରୁଛନ୍ତି। ତ କେମିତି କାହାର ଚିନ୍ତାଧାରା, ଆମ ଚିନ୍ତାଧାରା ଏମିତି, ତାଙ୍କ ଚିନ୍ତାଧାରା ଅଲଗା। ତ ଏଟା କାହାକୁ ଜବରଦସ୍ତି କରିହେବନି। ତ ଯିଏ ସବୁ, ସେଥିପାଇଁ ଆମେ ଭିଡ଼ିଓ ବି କରୁନଥିଲୁ। ତ ଆପଣ ଭଲ ପାଇବା ମିଳୁଛି ଆମକୁ, ଆପଣ କିଛିଟା ସବସ୍କ୍ରାଇବ ଆମକୁ ଗେନ୍ ବି କଲୁଣି। କାଲି ଭିତରେ, 2 ଦିନ ଭିତରେ ଗେନ୍ ହେଲାଣି। ଆପଣମାନଙ୍କ ଭଲ ପାଇବା ମିଳୁଛି। ଆପଣ ଭଲ କଣ୍ଟେଣ୍ଟ ଥିଲେ ଭଲ ଚାଲୁଛି, କାରଣ ଆମେ ଦେଖୁଛୁ ଭଲ। ଆମେ ଯେହେତୁ ଭଲ କରିପାରୁନୁ, ସେଥିପାଇଁ ଆମର ବି ସବସ୍କ୍ରାଇବ ଭଲ ହଉନାହାନ୍ତି। ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁ, ଆପଣଙ୍କ ମନ ଜିତିବା ପାଇଁ, ଆଉ ଚେଷ୍ଟା ଚାଲିଛି ଆମର। ମୁଁ ବି ଭାବିଲି ଆମେ ଭଲ କରୁନଥିବୁ ବୋଲି ସେମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରୁନାହାନ୍ତି। ସେଇଟା ପାଇଁ ଚେଷ୍ଟା କରୁଛୁ ଆମେ ଭଲ ଜିନିଷ, ଭଲ କଣ୍ଟେଣ୍ଟ ନେଇକି ଆସିବୁ, ଆପଣ ଭଲ ଲାଗିବ ଦେଖିବା ପାଇଁ। ତ ଚ୍ୟାନେଲ କେମିତି ଭଲ ପାଇବା ଦେବା, ଆଗକୁ ଦେବା, ଆହୁରି ଚେଷ୍ଟା କରୁଛୁ। ଆମର 100% ଦଉଛି। କଣ କଣ କରିଲେ ଆପଣ ଦେଖିବା ପାଇଁ ଇଚ୍ଛା କରିବେ ଚ୍ୟାନେଲକୁ? ତ ଏମିତି ଭଲ ପାଇବା ଦେବୁଥାନ୍ତୁ। ଆଉ ପ୍ଲିଜ, ଯୋଉମାନେ ଫାର୍ଷ୍ଟ ଟାଇମ ଦେଖୁଛନ୍ତି, ବହୁତ ଲୁହ ସୋନିକି ଟିଟୁ ଚ୍ୟାନେଲକୁ ଦେଖୁଥାନ୍ତୁ। ମୋର ୟୁଟ୍ୟୁବ ବହୁତ ଚ୍ୟାନେଲ ଲୁହ ନାଁ। ବାହାରିଲାଣି। ତୋର ଖାଲି ଲୁହ ବାହାରୁଛି। କଣ ପାଇଁ ଖାଉଛୁ ତୁ କହିଲୁ ତ ମତେ ଆଗ? ତ କେମିତି ଲାଗିଲା ଭିଡ଼ିଓଟା, ଆଜିର ବ୍ଲଗଟା, କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଭଗବାନ ସମସ୍ତେ ଭଲ ଖୁସି ଥାନ୍ତୁ। ଏଇ ବ୍ଲଗଟା ଏଇଠି। HTS ଟା ମାରିଲେ, କାରଣ HTS ରେ ବହୁତ ସାରା ଆଇଡି ଖୋଲି ଦେଇଥିଲା, ସେଥିପାଇଁ। ଆମେ ତାପରେ ସୋନିକି ଟିଟୁ କରିଦେଲୁ। ସୋନିକି ଟିଟୁ ଆମ channel ନା? ସୋନିକି ଟିଟୁରେ ବି ଆହୁରି ବହୁତ ସୋନିକି ଅଛନ୍ତି। ସୋନିକି ଟିଟୁ ମାଇଲେ ବି ହବ, STS Odia blog ମାରିଲେ ବି ସୋନିକି ଟିଟୁ ଆସିବ ପ୍ରୋଫାଇଲ ନାଁଟା। କାରଣ ଆମେ ଜାଣିପାରିଲୁନି କଣ। ଭୁଲ ଟୁଲ ଟିକେ ହେଇଗଲା ଆମର ଚ୍ୟାନେଲ ପାଇଁ। ସୋନିକି ଟିଟୁ, STS Odia blog ମାରିବେ, ବ୍ଲଗ୍ସ ମାରିବେ, ମାରିଲା ପରେ ସୋନିକି ଟିଟୁ ଲେଖିବ। ସେଇଟା ଆମର ଚ୍ୟାନେଲ ନାଁ ହଉଛି ସେଇଟା। ତ ଦେଖିକି ଯାଇକି ଠିକ ସେ ଦେଖିକି ସବସ୍କ୍ରାଇବ କରିବେ। ତ ଆଜି ଭିଡ଼ିଓ କେମିତି ଲାଗିଲା, ପ୍ଲିଜ ଜଣେଇବେ କମେଣ୍ଟରେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ। ଯେ ବାଏ ବାଏ କରିଦେ।